ଭୋକ ହେଇଛି ନା ତୁ କ'ଣ କରୁଛୁ ନା ମୁଁ ଯାଇକି ନଖଟା କୁକୁରେ ମାଟି ଦେଉଛି ତେଣୁ କ'ଣ କରିବି ମୋ ଝିଅର ହାତରେ ଭୋକ ଲାଗିଯିବ ମୋ ଝିଅ ତାକୁ ଖାଇଦେବ ଝିଅର ପେଟ ଖରାପ ଯିବ ମୁଁ କ'ଣ କରିବି ନଖଟାକୁ କାଟିଦେବି ସବୁ ନଖ କାଟିଦେବି ତ କାଟିଦେଲେ ମୋ ଝିଅର କୁକୁ ନଖ ହବନି ଝିଅର କୁକୁ ନଖ ଜମା ହବନି କୁକୁ ନଖରେ ସବୁ ଯାକ କୁକୁ ନଖ ସବୁ ଯାକ କୁକୁ ନଖ ଇରେ ଏତେ କୁକୁ ନଖ ମୋ ଝିଅର ଥିଲା ମୁଁ ଜାଣିନି ଏତେ କୁକୁ ନଖ ସବୁ କିଏ ରଖନ୍ତି ଏ ମୋ କୁକୁ ଝିଅର ଏତେ ନଖ କାଟି ଉଡ଼େଇ ଦେଇଛି କାଟି ଉଡ଼େଇ ଦେଇଛି ହେଲା ଦେଖେ ୟା ତାହେଲେ କେତେ ନଖ ୟା ତପୁନି ହଁ ନା ଓଲୋ ଏହା ହଁ ବା କିଏ କହୁଥିଲା ଚାନ୍ଦୁ ଦେଖେ ବାପା କୁନି ଆଙ୍ଗୁଠି ମୋ ଚୁନା କୁନି ଆଙ୍ଗୁଠି ଓଲୋ এই বুবু বড্ড পাকটিলু এটি বড় পাকটিলু କ'ଣ କରିବି ମୁଁ ସେ ବାଘଟାକୁ ତ ଦୌଡ଼ି ଆସିବ ଆଉ ମୁଁ ତାକୁ କ'ଣ କଲିବି ମୁଁ କହିବି ମୋ ଝିଅକୁ କହିବି ମୋ ଝିଅ ଟିକେ ଠେଙ୍କା ଆଣିକି ଆସିବ ଦି ବାଲ ଦେବ ମୁଁ ତ କହିଦେବି ତାକୁ ମୁଁ କହିବି ମୋ ଝିଅ କହିବି